ତ ବହୁତ ମାତ୍ରାରେ ପାଣି ଆସୁଛି, ଯେହେତୁ ସନ୍ଧ୍ୟା ହେଇଗଲାଣି ଆମେ ଆମ ଗାଁକୁ ଯାଇପାରୁନୁ। ଏହା ଗୋଟେ କଥା। ଏମିତି ଆଗାମୀ ଦିନରେ କେହି ବି ଜଙ୍ଗଲ ଭିତରୁ ମାନେ ନଦୀ ପାହାଡ଼ ଥିବ ସେଇ ସମୟ ମାନେ ସେମିତିଆ ଗାଁରୁ ବାହା ହବନି, କାହିଁକିନା ମୋ ଭଳିଆ ଏମିତି ପସ୍ତେଇବ। ଏବେ କହିବାକୁ ଗଲେ ରାତି ହେବାକୁ ବସିଲାଣି, ସନ୍ଧ୍ୟା 6:30 ହେଇସାରିଲାଣି, ଆମେ ଆମ ଗାଁକୁ ଯିବୁ ଭାବୁଛୁ ବଟ୍ ଯାଇପାରୁନୁ। ବହୁତ ଦୁଃଖ ଲାଗୁଛି ୟାର, ମୋ ମାଲିକ କାନ୍ଦିଲାଣି ଟିକେ। ଏବେ ଆମେ ଜଙ୍ଗଲ ପାଖରେ, ଗୋଟେ ଜଙ୍ଗଲ କହିବାକୁ ଗଲେ ଜଙ୍ଗଲ ମଝିରେ ଅଛୁ ଆଉ। ବହୁତ ଭୟଙ୍କର ଜାଗା ଏଇଟା ଆଉ, କାହିଁକିନା ଏଇଠି ଦେଖନ୍ତୁ କେତେ ପାଣି ଯାଉଛି। ଜାଗା ମାନେ ଖସିବାଟା ବହୁତ ତକଲିଫ ୟାର। ଆମ ଗାଡ଼ିଟା ବୁଡ଼ିଯିବ, ଯେଉଁଟା ଗାଡ଼ି ଷ୍ଟାର୍ଟ ହେବନି ମରିଯିବ। ମୋ ମାଲିକ ବି କାନ୍ଦି ସାରିଲାଣି। ଆଉଥରେ ଆମେ ଆମ ଶ୍ୱଶୁର ଘରକୁ ଫେରିଯିବୁ ଆଉ, ଏଇଆ ଭାବନା ଅଛି ଆଉ, ବଟ୍ କାଲି ଗାଁକୁ ଫେରିବୁ ଆଉ।